ମାଙ୍କର ଆଗମନ ନେଇ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି ପୂଜାମଣ୍ଡପରେ ଭକ୍ତଙ୍କର ଭିଡ଼ ଜମିଛି ତ ପୀଠମାନଙ୍କରେ ରୀତିନୀତି ସହ ମା'ଙ୍କର ପୂଜା ସମ୍ପନ୍ନ କରାଯାଉଛି ଲଗାତାର ଭାବରେ ଆମ ସହିତ

ଆପଣ ଯେଭଳି ଭାବରେ ପୂଜା ମଣ୍ଡପରେ ବୁଲୁଛନ୍ତି ଏବଂ ଦେଖୁଛନ୍ତି ରସୁଲଗଡ଼ ପୂଜା ମଣ୍ଡପରେ ଏଥର ନିଆରା କ'ଣ ହେଇଛି ମୁଖ୍ୟ ଆକର୍ଷଣ କ'ଣ ରହିଛି ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ସବୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି କାରଣ ଭୁବନେଶ୍ୱରବାସୀମାନେ ସବୁବେଳେ କମ୍ପିଟିସନ୍ କରନ୍ତି ଯେତେବେଳେ ମା ଦୁର୍ଗାଙ୍କ ଧରାବତରଣ ହୋଇଥାଏ ନିଶ୍ଚିତ ରୂପେ ନଳିନୀ ବର୍ତ୍ତମାନ ତ ସନ୍ଧି ପୂଜାର ସମୟ ମାନେ ଅଷ୍ଟମୀ ସରିଯାଉଛି ନବମୀ ଆସୁଛି ସେ ଯେଉଁ ସନ୍ଧି କ୍ଷଣ ସେ ସମୟରେ ସନ୍ଧି ପୂଜା ହୁଏ ଆଉ ଆମର ପୌରାଣିକ ଗାଥା ଅଛି ଯେ ଦୁର୍ଗା ମା' ସେହି ସମୟରେ ଶକ୍ତି ଆହରଣ କରନ୍ତି ପାପିଙ୍କ ଉପରେ ନିଜର ବିଜୟ ପାଇଁ ମହିଷାସୁର ଉପରେ ବିଜୟ ପାଇଁ କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ଏଥର କ'ଣ ଆକର୍ଷଣ ଅଛି ରସୁଲଗଡ଼ ପୂଜା ମଣ୍ଡପରେ ଆପଣ ଯେଉଁ କଥା କହିଲେ ଭୁବନେଶ୍ୱରରେ ମୁଖ୍ୟତଃ ତୋରଣକୁ ନେଇକି ଲଢ଼େଇ ହୁଏ ବର୍ତ୍ତମାନ ଦିନବେଳା ସମୟ ଆଉ ଭୁବନେଶ୍ୱର ଏଥର ଦୁଇଟା ପୂଜାମଣ୍ଡପରେ ଗୋଟେ ବଡ଼ ଲଢ଼େଇ ହେଉଛି ଗୋଟେ ହେଲା ରସୁଲଗଡ଼ ଆଉ ଗୋଟେ ହେଲା ପୁରୁଣା ଷ୍ଟେସନ୍ ବଜାର ରସୁଲଗଡ଼ରେ ହେଇଛି ଇନ୍ଦ୍ରପୁରୀ ସିଧା ଦୃଶ୍ୟ ଦେଖେଇବି ମଣ୍ଡପ ଭିତରେ ବର୍ତ୍ତମାନ ସନ୍ଦୀପରେ ପୂଜା ଚାଲିଛି କିନ୍ତୁ ଦିନବେଳା ବି ପ୍ରଚୁର ଗହଳି କେବଳ ଏଇ ଯେଉଁ ଇନ୍ଦ୍ରପୁରୀର ତୋରଣ ଦେଖିବା ପାଇଁ ସେପଟେ ପୁରୁଣା ଷ୍ଟେସନ ବଜାରରେ ଏଥର ଏ ଅଜନ୍ତା ଏଲୋରା ଗୁମ୍ଫା ଯେଉଁ ମହାରାଷ୍ଟ୍ରର ସେହି ଆକୃତିର ତୋରଣ କରାଯାଇଛି ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି ଇଏ ଯେଉଁ ଆପଣ ଅତ୍ୟନ୍ତ ସୁନ୍ଦର ତୋରଣଟି ଦେଖୁଛନ୍ତି ଇଏ ହେଉଛି ରସୁଲଗଡ଼ ପୂଜା ମଣ୍ଡପର ତୋରଣ হালকা হালকা খরা হচ্ছে সুন্দর পাক হয়েছি ভিড় বড়ুচি আজ অষ্টমী রিন ব্রত উপবাস দিন মাখানে পূজার দিন মাখানে আজ যা মগা যায় মা পূরণ করেন কিনা বর্ষকর গোটা লম্বা প্রতীক্ষা থাকে মা কতবে ধরা পৃষ্ঠক আসবে আর যে দশহরার যে প্রক্রিয়া রয়েছে সে ভিতরে মহাষ্টমী রহত্ব সবু বেশি জন ব্রতধারী আমি অনেক আজ কমিটি ব্রত উপবাস কমিটি মাজার্চনা হচ্ছে ଆଜି ଦିନ ଉପବାସ କରିଛୁ ଆଜି ଆଜି ଫଳ ଆହାର କରିକି ରହିବୁ ଆଉ ମା ତ ଆସିଛନ୍ତି ପାର୍ବଣର ଋତୁ ଚାଲିଛି ମା ଆସିଛନ୍ତି ସବୁ ମାନେ ସବୁ ମାନେ ପାପୀମାନଙ୍କୁ ସବୁ ଦୁଷ୍ଟମାନଙ୍କୁ ସବୁ ସଂଗାର କରି ସବୁ ମାନେ ଆମର ଯେଉଁ ସବୁ ଯେଉଁ ଭଲ ଲୋକମାନେ ଅଛନ୍ତି ତାଙ୍କୁ ସବୁ ସୁରକ୍ଷା ପ୍ରଦାନ କରିବା ଦୁଷ୍ଟଙ୍କୁ ସଂଗାର କରିବେ ସଜନଙ୍କୁ ସେ ସୁରକ୍ଷା ଦେବେ ମାଆ ସେଇଥିପାଇଁ ଆସନ୍ତି ତେବେ ଟିକେ ରସୁଲଗଡ଼ ପୂଜା ମଣ୍ଡପର ଦୃଶ୍ୟ ଦେଖେଇବି ଟିକେ କୁନି ଝିଅଟେ ତା ପ୍ରତିକ୍ରିୟା ଟିକେ ନେଇଯିବି ମା' କ'ଣ ମାଆକୁ ମାଗୁଛ କୁଦ୍ଧି ବିଦ୍ୟା ବୁଦ୍ଧି ପାଠ ସବୁ ମାଗୁଛ ଟିକେ ନିଶ୍ଚିତ ରୂପେ ଆମେ ଆମେ ଏ ଦୃଶ୍ୟ ଦେଖଉଛୁ ରସୁରଗଡ଼ ପୂଜା ମଣ୍ଡପରେ ଯେଉଁଭଳି ଭାବେ ଜଣେ କହୁଥିଲେ ଆଜି ବ୍ରତ ଉପବାସର ଦିନ ଯେହେତୁ ଦଶହରାର ସମୟ ସମସ୍ତେ ଏହା ହିଁ ମାଗୁଛନ୍ତି ଯେ ସମସ୍ତଙ୍କର ଦଶା ହରଣ ହେଇଯାଉ ଆଉ ଅଷ୍ଟମୀରେ ମା'ଙ୍କ ପାଖରେ ସେଇ ପ୍ରାର୍ଥନା ହିଁ କରାଯାଏ